ସେନ୍ତା ଦେବଗଡ଼ ଜିଲ୍ଲା ରିଆମାଲ ଗୁଣ୍ଡିଆପାଲି ଆର୍ ବାରକଟ ବ୍ଲକ ପୁର୍ଣ୍ଣାପାନି ଗାଁରେ ବିକାଶ ଫାଉଣ୍ଡେସନ ଆଡ଼ୁ ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଖର ପାଖର 7ଟା ପଞ୍ଚାୟତକେ ନେଇକିନା ଏଇ ସ୍ୱାସ୍ଥ୍ୟ ଶିବିରରେ 900ରୁ ଅଧିକା ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାବାର ସଙ୍ଗେ ଭିନ୍ନ ଭିନ୍ନ ରୋଗ ଲାଗି ପୋଷଣ ହୋଇଛନ୍। 18 ଜଣ ବରିଷ୍ଠ ଅଭିଜ୍ଞ ଡାକ୍ତର ଲୋକମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବୁଝିବା ସଙ୍ଗେ ପରାମର୍ଶ ଦେଇଥିଲେ। ଯେଉଁ ଅଞ୍ଚଳରେ କରାହେଉଛି ସେଇଟା ଆମେ ଚିହ୍ନଟି କରୁଛୁ, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନି ସେଇଭଳିଆ ଗାଁରେ ଦୁର୍ଗମ କ୍ଷେତ୍ରରେ ହିଁ ଆମେ କରୁଛୁ। ମାନେ ମେନ୍ ଟାଉନ୍ ଭିତରେ କରୁନୁ, ଟିକେ ଭିତରକୁ ଯାଇକିନା ଗାଁ ଗାଁରେ ଯେଉଁଠି ଭଲ ସ୍ୱାସ୍ଥ୍ୟ ସେବା ନାହିଁ, ମାନେ PHC ଗୁଡ଼ାରେ ଡକ୍ଟର ନାହାନ୍ତି, ସେମାନଙ୍କୁ ବହୁତ ଦୂର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଦୂର ପଡ଼ିଯାଉଛି। ତ ଏଇଭଳିଆ ଗାଁଟା ଚିହ୍ନଟି କରିକିନା ସେଇଠି କରାହେଉଛି। ତ ସେମିତି ହିଁ ଆଜି ଏଇଟା ଏଇ ଗ୍ରାମରେ ଗୁଣ୍ଡିଆପଲ୍ଲୀ ଗ୍ରାମରେ ଗ୍ରାମ ପଞ୍ଚାୟତରେ ଆମେ ଏଇଟା ଶିବିର କରୁଛୁ। ତ ଏବେ ଯାକେ ଦେଖିଲି 300 କେତେ ଜଣ ପେସେଣ୍ଟ ରେଜିଷ୍ଟ୍ରେସନ ହୋଇସାରିଛନ୍ତି। ବିକାଶ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବି। ଦେବଗଡ଼ ଜିଲ୍ଲାର ଯେଉଁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ନାହିଁ ସେଇ ଜାଗାକୁ ଚିହ୍ନଟ କରିକିରି ଆଜି ସେଇ ଜାଗାରେ ସ୍ୱାସ୍ଥ୍ୟ ଶିବିର ଚାଲିଛି। ତେଣୁ ଆଜି ବି ଦେବଗଡ଼ ଜିଲ୍ଲାରେ ଆପଣଙ୍କର ସାଇତାଭାଳ ପଞ୍ଚାୟତରେ ସେ ଅଞ୍ଚଳରେ, ଆଜି ଗୁଣ୍ଡିଆପାଲ୍ଲୀ ଅଞ୍ଚଳରେ, ଏ ଦୁଇଟା ଜାଗାରେ ଆଜି ସ୍ୱାସ୍ଥ୍ୟ ସେବା ଶିବିର ବିକାଶ ଫାଉଣ୍ଡେସନ ତରଫରୁ ହେଉଛି। ପଞ୍ଚାୟତବାସୀ ଚିକିତ୍ସା ପାଇଁ ବହୁତ ଅବହେଳିତ ଅବସ୍ଥାରେ ଥିଲେ, ଆଜି ସେ ଟ୍ରଷ୍ଟ ଆସିକିନା ଆମର ଅଞ୍ଚଳର ବହୁତ ଲୋକଙ୍କୁ ମାଗଣାରେ ଚିକିତ୍ସା କରି ବିଭିନ୍ନ ପ୍ରକାର ଟେଷ୍ଟ କରି ସେମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ଦିଆହେଇଛି ଏବଂ ମେଡ଼ିସିନ୍ ମଧ୍ୟ ଦିଆହେଇଛି। ଲଇମୁରାଠାରେ କାଲିକି ହେବ ଏବଂ ଆଜି ଗୁଣ୍ଡିଆପାଲି ଆମ ରାଇତାଭାଳରେ ହେଲା, ଏବଂ ୟା ପୂର୍ବରୁ 2025 ସୁଦ୍ଧା TB ମୁକ୍ତ ଭାରତ ଯେଉଁ ଅଭିଯାନ ଚାଲିଥିଲା ସେଥିରେ ମଧ୍ୟ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିଲା, ଏବଂ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।